ବାୟୁ ପବନ ମାଧୁରୀ ପାଇଙ୍କ ଦ୍ୱାରା। ଯେବେ ବି ମୁଁ ଗରମ ପାଣିରେ ଗାଧୋଇ ସାରେ ମୋ ଓଦା ଶରୀର ଏତେ ଥଣ୍ଡା ଥଣ୍ଡା ଲାଗିଥାଏ। କିଏ ତାହା କରେ? ବାୟୁ ପବନ। ମୋ କପ୍ରେ ଥିବା କ୍ଷୀର ବହୁତ ଗରମ, କିନ୍ତୁ ଶୀଘ୍ର ମୁଁ ପିଇବା ପାଇଁ ଏହା ପ୍ରସ୍ତୁତ ହେଇଯାଏ। କିଏ ତାହା କରେ? ବାୟୁ ପବନ। ଝରକାର ପର୍ଦ୍ଦା ଉଡୁଛି ଏବଂ ଧୀରେ ଧୀରେ ମୋ ମୁହଁରେ ଘଷି ହେଉଛି। କିଏ ତାହା କରେ? ବାୟୁ ପବନ। ବହୁତ ଦୂରରେ ହେଉଥିବା ବିଜୁଳି ଘଡ଼ଘଡ଼ି, ମୋ ରାସ୍ତାରେ ଯାଉଥିବା କଳା ବାଦଲ। କିଏ ତାହା କରେ? ବାୟୁ ପବନ। ଶାଖାଗୁଡ଼ିକ ଝୁଲୁଛି ଏବଂ ପତ୍ର ଥରୁଛି, ଫୁଲ ଧୀରେ ଧୀରେ ଖସୁଛି। ଏହା କିଏ କଲା? ବାୟୁ ପବନ। ଘରଠାରୁ ଦୂରରେ ଆମେ ଖେଳୁଛୁ, ତଥାପି ମୋ ମା ପ୍ରସ୍ତୁତ କରିଥିବା ମିଠାର ବାସ୍ନା ବାରି ପାରୁଛି। କିଏ ଏହା ଘଟେଇଥାଏ? ବାୟୁ ପବନ। ଝରକା ସିଲ୍ ଉପରେ ଏକ କାଚ ଗ୍ଲାସ ତଳକୁ ଖସି ପଡୁଛି। ଭଗବାନଙ୍କୁ ଧନ୍ୟବାଦ, ମୋ ଆଖପାଖରେ ନଥିଲି। କିଏ ଏହି ଦୁଷ୍ଟାମି କରୁଛି? ଏହା ନିଶ୍ଚିତ ବାୟୁ ପବନ ଥିଲା। ଏକ ଫିସିଲ୍ ବାଜିଥାଏ, ଏକ ଟ୍ରେନ୍ ଗଡ଼ିଯାଏ। ମୁଁ ଦେଖିପାରିବି ନାହିଁ, କିନ୍ତୁ ଏହାର କୋଳାହଳ ଶୁଣେ। କିଏ ତାହା କରେ? ବାୟୁ ପବନ। ଦେଖାଯାଇ ପାରିବ ନାହିଁ, ଶୁଣାଯାଇ ପାରିବ ନାହିଁ, ସବୁ କାର୍ଯ୍ୟ କରେ ବିନା ଶବ୍ଦରେ। ଏହା କିଏ ହୋଇପାରେ? ନିଶ୍ଚିତ ପବନ। ହ୍ୟାଲୋ, ଏ ଭିଡିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ତଳେ କମେଣ୍ଟ କରି ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ।